ଚାଷୀ ଯେଉଁ ଦାଖଲ କରାଯାଇଛି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଆମେ ଚାଷୀ ଦାଖଲ କରାଯାଇଛି ବୋଲି ଜାଣିଛୁ, ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି, ତ ଆମେ କେମିତି ଜାଣିବୁ ଆମ ଏଗେନ୍ସରେ କ'ଣ ଚାଷୀ ଦେଇଛି କ'ଣ ନାହିଁ ଆମେ କେମିତି ଜାଣିବୁ? ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ସରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠାଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠାଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ। ଆପଣଙ୍କୁ ଯେତିକି ମେମ୍ବର ମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତି। ମୋ ବାପାକୁ ଆରେଷ୍ଟ କରାହେଇଛି, ମୁଁ ଆହୁରି ଷ୍ଟ୍ରଙ୍ଗ ହେଇଛି, ତେଣୁକରି ମୁଁ ଯେମିତି ହେଲେ ସାମ୍ନା କରିବି। ଭଗବାନ ମୋତେ ସେ ଶକ୍ତି ଦେଇଛନ୍ତି, ଭଗବାନଙ୍କ ବ୍ଲେସିଂ ମୋ ସାଙ୍ଗରେ ଅଛି, ତେଣୁକରି ମୁଁ ଯେମିତି ହେଲେ ଲଢ଼େଇ କରିବି।